ଆସନ୍ତୁ ଆଜି ଆମେ ଲେଲ୍ ଲାଉଣ୍ଡ୍ସଙ୍କ ପ୍ରସିଦ୍ଧ ବହି ହାଉ ଟୁ ଟକ୍ ଟୁ ଏନିୱାନ୍ରୁ ଯୋଗାଯୋଗର କିଛି ବହୁତ ଶକ୍ତିଶାଳୀ ଏବଂ ଗୁପ୍ତ କୌଶଳ ବିଷୟରେ ଆଲୋଚନା କରିବା। ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା, କାରଣ ଜାଣିଛନ୍ତି କୌଣସି ବି ସମ୍ପର୍କର ଅଧାରୁ ଅଧିକ କଥା ଗୋଟିଏ ବି ଶବ୍ଦ କହିବା ଆଗରୁ ହିଁ ସ୍ଥିର ହୋଇଯାଏ। ଆମେ ଆଜି ଏକ ସଫଳ କଥାବାର୍ତ୍ତାର ପୁରା ଯାତ୍ରାକୁ ଦେଖିବା, ପ୍ରଥମ ଦେଖାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ତେବେ ଆମ ଯାତ୍ରାର ଆରମ୍ଭ ହେଉଛି ସେହି ନୀରବ ସଙ୍କେତରୁ, ଯାହା ବିନା କିଛି କହି ଆମ ଆତ୍ମବିଶ୍ୱାସ ଆଉ ଆକର୍ଷଣକୁ ଦେଖାଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ପ୍ରଥମ ଦେଖାରେ ଅନ୍ୟ ଜଣଙ୍କୁ କେମିତି ଅନୁଭବ କରାଉଛେ। କଳ୍ପନା କରନ୍ତୁ ତ ଗୋଟେ ପାର୍ଟିରେ କେହି ଜଣେ ଟିକେ ନର୍ଭସ୍ ହୋଇ ଠିଆ ହୋଇଛନ୍ତି। ଯିଏ ବି ତାଙ୍କ ପାଖକୁ ଆସୁଛି ସେ କେବଳ ଗୋଟେ ଛୋଟ ଦବିଲା ହସ ଦେଉଛନ୍ତି। ଏମିତି ଅନୁଭବ ପ୍ରାୟ ସମସ୍ତଙ୍କର ହୋଇଥିବ, କିନ୍ତୁ ଏହି ପୁରା ପରିସ୍ଥିତିକୁ ବଦଳାଇ ଦେବା ପାଇଁ ଗୋଟେ ବଢ଼ିଆ ଉପାୟ ଅଛି। ବହିରେ ଏକ ବହୁତ ଚମତ୍କାର କୌଶଳ ବିଷୟରେ କୁହାଯାଇଛି, ଯାହାର ନାଁ ହେଉଛି ବିଗ୍ ବେବି ପିଭଟ୍। ଏହାର ମୂଳ କଥା ହେଲା, ଯେମିତି ଆମେ ଗୋଟେ ଛୋଟ ପିଲାକୁ ଦେଖିଲେ ତା ଆଡ଼କୁ ପୁରା ବୁଲିଯାଇ ତାକୁ ପୁରା ଧ୍ୟାନ ଦେଉ, ଠିକ୍ ସେମିତି ନୂଆ ଲୋକଙ୍କୁ ଭେଟିଲେ କରିବା। ଏହା ଦର୍ଶାଏ ଯେ ସେହି ମୁହୂର୍ତ୍ତରେ ସେହି ବ୍ୟକ୍ତି ବହୁତ ଖାସ୍। ଆଉ ଏହି କଥାକୁ ଗୋଟେ ବଢ଼ିଆ ଉଦାହରଣ ଦେଇ ବୁଝାଯାଇଛି। କାର୍ଲା ନାମକ ଜଣେ ମହିଳା ଥିଲେ, ଯାହାଙ୍କର ସେଇ ଛୋଟ ହସ ଯୋଗୁଁ ଲୋକେ ତାଙ୍କଠୁ ଦୂରେଇ ରହୁଥିଲେ। କିନ୍ତୁ ଯେମିତି ସେ ଏହି କୌଶଳ ବ୍ୟବହାର କଲେ, ସାଙ୍ଗେ ସାଙ୍ଗେ ଜଣେ ଆଗ୍ରହୀ ବ୍ୟକ୍ତିଙ୍କ ସହ ତାଙ୍କର ଗଭୀର କଥାବାର୍ତ୍ତା ଆରମ୍ଭ ହୋଇଗଲା। ଚାଲନ୍ତୁ ଏବେ ଦେଖିବା ଏହା ଆମ ବିଶ୍ୱସନୀୟତା ଉପରେ କିପରି କାମ କରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ଥିର ରହିବା। ବାରମ୍ବାର ହାତଗୋଡ଼ ହଲାଇବା କିମ୍ବା ଛଟପଟ ହେବା, ଯଦିଓ ତାର କାରଣ ସାଧାରଣ ହୋଇପାରେ, କିନ୍ତୁ ଏହାକୁ ଲୋକେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି ଏବଂ ଏହା ଆମ ବିଶ୍ୱସନୀୟତାକୁ କମ୍ କରିଦିଏ। ଆଉ ଜାଣିଛନ୍ତି, ଏହାର ଏକ ବହୁତ ମଜାଦାର ଐତିହାସିକ ଉଦାହରଣ ଅଛି। 1960 ମସିହାର ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିତର୍କରେ ନିକ୍ସନ୍ କ୍ୟାମେରା ସାମ୍ନାରେ ବାରମ୍ବାର ଛଟପଟ ହେଉଥିଲେ ଏବଂ ତାଙ୍କ ଦେହରୁ ଝାଳ ବହୁଥିଲା। ଏହାକୁ ତାଙ୍କ ପରାଜୟର ଏକ ବଡ଼ କାରଣ ବୋଲି କୁହାଯାଏ। ତେବେ ଯେତେବେଳେ ଆମେ ବିନା କଥାରେ ଏକ ଭଲ ଛାପ ଛାଡ଼ିଦେଉ, ତାପରେ ଆରମ୍ଭ ହୁଏ କଥାବାର୍ତ୍ତା। କିନ୍ତୁ ଏମିତି କିଛି ସାଧାରଣ ପ୍ରଶ୍ନ ଅଛି ଯାହାର ଭୁଲ ଉତ୍ତର ଦେଲେ ଭଲ ଭାବେ ଆରମ୍ଭ ହେବାକୁ ଥିବା କଥା ବି ସେଇଠି ଅଟକି ଯାଇପାରେ। ଚାଲନ୍ତୁ ଏକ ବହୁତ ସାଧାରଣ ପ୍ରଶ୍ନକୁ ଦେଖିବା। ଆପଣ କ'ଣ କରନ୍ତି? ଏହାର ଉତ୍ତରରେ କେବଳ ନିଜ ପଦବୀ କହିବା ବଦଳରେ ଯେଉଁମାନେ କଥାବାର୍ତ୍ତାରେ ମାହିର, ସେମାନେ ନିଜ କାମକୁ ଏମିତି ଭାବେ ବର୍ଣ୍ଣନା କରନ୍ତି ଯେମିତିକି ତାହା ଅନ୍ୟମାନଙ୍କୁ କିପରି ସାହାଯ୍ୟ କରେ। ଏହାଦ୍ୱାରା ସାମ୍ନା ଲୋକଟିକୁ କଥା ଆଗକୁ ବଢ଼ାଇବା ପାଇଁ ଏକ ସୁଯୋଗ ମିଳିଯାଏ। ମୁଖ୍ୟ କଥା ହେଲା, ନିଜ ଚାକିରିର ପରିଚୟକୁ କେବଳ ଏକ ଟାଇଟଲ ନ ରଖି ତାକୁ କଥା ମାଧ୍ୟମରେ ଦିଆଯାଉଥିବା ଏକ ପରିଚୟପତ୍ରରେ ବଦଳାଇ ଦେବା। ଏହା ପରବର୍ତ୍ତୀ ପ୍ରଶ୍ନ ପାଇଁ ରାସ୍ତା ଖୋଲିଦିଏ ଏବଂ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରେ। ଦେଖିବାକୁ ଗଲେ ଏହା ଏକ ଛୋଟ ପରିବର୍ତ୍ତନ, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼। ଏବେ ଆସନ୍ତୁ ଦେଖିବା, ଯେତେବେଳେ କଥା ହେଉ ହେଉ ମୁଣ୍ଡ ପୁରା ଖାଲି ହୋଇଯାଏ, ସେତେବେଳେ କଥାବାର୍ତ୍ତାକୁ କେମିତି ଜାରି ରଖାଯିବ। ଆଗକୁ ଆସୁଥିବା କୌଶଳଟି ଦେଖିବାକୁ ବହୁତ ସରଳ, କିନ୍ତୁ କାମରେ ବହୁତ ଶକ୍ତିଶାଳୀ। କେବେ ଏମିତି ହେଇଛି କି କଥାବାର୍ତ୍ତା ମଝିରେ ହଠାତ୍ କ'ଣ କହିବେ ଆଉ କିଛି ମନକୁ ଆସିଲାନି? ଏହି କୌଶଳଟି ଠିକ୍ ସେହିମାନଙ୍କ ପାଇଁ ଯେଉଁମାନେ କଥାବାର୍ତ୍ତାକୁ ଆଗକୁ ବଢ଼ାଇବା ପାଇଁ ଶବ୍ଦ ଖୋଜୁଥାନ୍ତି। ଏହି କୌଶଳକୁ କୁହାଯାଏ ପ୍ୟାରୋଟିଂ, ଅର୍ଥାତ୍ ଶୁଆ ପରି କଥା ଦୋହରାଇବା। ଏହା ଶୁଣିବାକୁ ଟିକେ ଅଜବ ଲାଗିପାରେ, କିନ୍ତୁ ସାମ୍ନା ଲୋକଙ୍କୁ ଅଧିକ କହିବା ପାଇଁ ଉତ୍ସାହିତ କରିବାରେ ଏହା ବହୁତ ପ୍ରଭାବଶାଳୀ। ଏହାର ପ୍ରକ୍ରିୟା ବହୁତ ସିଧା ସରଳ। ପ୍ରଥମେ ସାମ୍ନା ଲୋକର ଶେଷ କିଛି ଶବ୍ଦକୁ ଧ୍ୟାନରେ ଶୁଣନ୍ତୁ। ତାପରେ ସେହି ଶବ୍ଦଗୁଡ଼ିକୁ ଏକ ପ୍ରଶ୍ନ ପଚାରିବା ଭଙ୍ଗୀରେ ଦୋହରାନ୍ତୁ। ଏହା ସଙ୍କେତ ଦିଏ ଯେ ଆପଣ ତାଙ୍କ କଥା ଶୁଣୁଛନ୍ତି ଆଉ ସେମାନଙ୍କୁ ଅଧିକ କହିବାକୁ ପ୍ରେରଣା ମିଳେ। ବାସ୍, କଥାବାର୍ତ୍ତା ଆପେ ଆପେ ଆଗକୁ ବଢ଼ିଚାଲେ। ବହିରେ ଗୋଟେ ବଢ଼ିଆ କାହାଣୀ ଅଛି। ଲେଖିକା ଥରେ ତାଙ୍କ ସାଙ୍ଗ ସହିତ 45 ମିନିଟ୍ର ଏକ କାର୍ ଯାତ୍ରାରେ ଯାଉଥିଲେ। ସେ କେବଳ ଏହି ପାରୋଟିଂ କୌଶଳର ବ୍ୟବହାର କରି କିଛି ମୁଖ୍ୟ ଶବ୍ଦ ଦୋହରାଉଥିଲେ, ଆଉ ତାଙ୍କ ସାଙ୍ଗ ପୁରା ରାସ୍ତା କଥା ହୋଇ ଚାଲିଲେ। ପରେ ସେହି ସାଙ୍ଗ ଜଣକ କହିଲେ ଯେ ତାହା ତାଙ୍କ ଜୀବନର ସବୁଠୁ ଭଲ କଥାବାର୍ତ୍ତା ମଧ୍ୟରୁ ଗୋଟିଏ ଥିଲା। ଏବେ ଆସନ୍ତୁ ଆମ ଯାତ୍ରାର ଶେଷ ପର୍ଯ୍ୟାୟକୁ, ଯେଉଁଠି ଆମେ ଶିଖିବା ଏକ ସକାରାତ୍ମକ ଏବଂ ସ୍ମରଣୀୟ ଛାପ କେମିତି ଛାଡ଼ିବା। ଆଉ ଜାଣିଛନ୍ତି, ଏଥିରେ ସବୁଠୁ ଆଶ୍ଚର୍ଯ୍ୟକର କଥା କ'ଣ? ଏଠି କ'ଣ କହିବା ତାଠାରୁ ବେଶୀ ଜରୁରୀ ହେଉଛି କ'ଣ ଅଣଦେଖା କରିବା। ଯେଉଁମାନେ ବାସ୍ତବରେ ସଫଳ, ସେମାନେ ନିଜ ସାଥୀମାନଙ୍କୁ ଏକ ଉପହାର ଦିଅନ୍ତି। ସେମାନଙ୍କର ଛୋଟ ଛୋଟ ଭୁଲକୁ ସମ୍ପୂର୍ଣ୍ଣ ଅଣଦେଖା କରିଦିଅନ୍ତି। ଏହା ଏକ ବଡ଼ ସାମାଜିକ ଗୁଣ, ଯାହା ଲୋକଙ୍କୁ ବହୁତ ଆରାମଦାୟକ ଏବଂ ସୁରକ୍ଷିତ ଅନୁଭବ କରାଏ।
ଏହାକୁ ନେଇ ଗୋଟେ ବହୁତ ଭଲ ଘଟଣା ଅଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଡିନରରେ ଜଣେ ୱେଟରଙ୍କ ହାତରୁ ବାସନ ଭରା ଟ୍ରେଟିଏ ଖସି ପଡ଼ିଲା। ପୁରା ରେଷ୍ଟୁରାଣ୍ଟ ଚମକି ପଡ଼ିଲା, କିନ୍ତୁ ସେଇଠାରେ ଥିବା ବଡ଼ ବଡ଼ ଲୋକମାନେ ଟିକେ ବି ବିଚଳିତ ନ ହୋଇ ନିଜର କଥାବାର୍ତ୍ତା ଜାରି ରଖିଲେ ଯେମିତି କିଛି ହେଇନି। ଏହା ସେହି ୱେଟରଙ୍କୁ ଅପମାନରୁ ବଞ୍ଚେଇଦେଲା। ଏହିଭଳି ଛୋଟ ଛୋଟ ମାନବୀୟ ଭୁଲକୁ ଅଣଦେଖା କରିବା ଦ୍ୱାରା ଆମେ ସାମ୍ନା ଲୋକକୁ ଏହା ଜଣାଇଥାଉ ଯେ କୌଣସି ଛୋଟ ଭୁଲ ତୁଳନାରେ ସେ ନିଜେ ବେଶୀ ମୂଲ୍ୟବାନ। ଏହା ସମ୍ପର୍କକୁ ମଜବୁତ କରିବାର ଏକ ବହୁତ ଶକ୍ତିଶାଳୀ ଉପାୟ। ଆଉ ଏହା ହିଁ ଆମକୁ ଆମର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ପାଖକୁ ନେଇ ଆସେ। ଏସବୁ କେବଳ ଛୋଟ ଛୋଟ କୌଶଳ ନୁହେଁ, ଏଗୁଡ଼ିକ ହେଉଛି ଦକ୍ଷତା, ଯାହାକୁ ବାରମ୍ବାର କଲେ ତାହା ଅଭ୍ୟାସରେ ପରିଣତ ହୋଇଯାଏ। ଆଉ ସେହି ଅଭ୍ୟାସ ଆମ ଚରିତ୍ରକୁ ଗଢ଼େ ଏବଂ ଆମ ଚରିତ୍ର ହିଁ ଆମ ଭାଗ୍ୟ ନିର୍ଦ୍ଧାରଣ କରେ।